ଭିଡ଼ିଓ ଷ୍ଟାର୍ଟ କରୁଛି। 10:05 ହେଇଗଲାଣି। ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ତ ଆମର ଏଠି ରାଧାକୃଷ୍ଣ ଠାକୁର ହେଇଛନ୍ତି ପାଖରେ, ତ ସେଠି ପୂଜା ହେଉଛି। ତାହେଲେ ମୁଁ ଦେଖେଇବି ନିହାତି ଭାବରେ। ତ ଏଇଠି ହେଇଛି ମୋ ଭୋଗ କୋଡ଼େଲା, ମୋ ଭୋଗ କୋଡ଼େଲା ବା ଠାକୁର ପୁରା ଦେଖାହଉଛି। ଶକ୍ତି କ'ଣ କହୁଛୁ? ଭିଡ଼ିଓ ବନଉଛନ୍ତି, ବ୍ଲଗ୍ ଭିଡ଼ିଓ ବା ଦେଖିଛି ଯେତେବେଳେ ଯେଉଁଟା ହେଲା ଆଉ ଏଠାରେ ପିଲା ବସିଛି। ମତେ ଜୀବ ଦେଖଉଛି ବିରାଜ କଣ ଖାଉଛି। ସେଟା କଣ କମଳା? ନାଇଁ ବା ସେଟା ଅଙ୍ଗୁର ବା, ସେଟା ଅଙ୍ଗୁର କମଳା। ଚିହ୍ନିଛୁ ତାହେଲେ? ହଁ ସେ ଚିହ୍ନିଛି। ସରିଗଲା ପୂଜା, ଭୋଗ ଦେଇଥିଲି ମୁଁ ଆସିଲି। କମେଣ୍ଟ ଜଣେଇବେ ଠାକୁର କେମିତି ହେଇଛନ୍ତି। ଠାକୁର ତ ମୋତେ ବହୁତ ସୁନ୍ଦର ଲାଗୁଛନ୍ତି, ରାଧାକୃଷ୍ଣ ଠାକୁର ଯେଉଁ ହେଇଛନ୍ତି। ଏଇନା 5 ଦିନ ପୂଜା ହେବେ, ତ ବହୁତ ସୁନ୍ଦର ହିଁ ଦେଖାଯାଉଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି, ଜଣେଇବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ। ତ ଏବେ ମୁଁ ଭାତ ବସାଇଲି, ପ୍ରାୟ 12 ବାଜିବାକୁ 15 ମିନିଟ୍ ଅଛି ଖାଇବିକି। ସେଠି ଯାଇଥିଲି ଠାକୁରଙ୍କ ପାଖରେ, ରାଧାକୃଷ୍ଣ ଯେଉଁ ଠାକୁର ହେଇଥିଲେ। ତ ଏବେ ଆସି 12 ବାଜିବାକୁ ଅଛି, 15 ମିନିଟ୍ ଖାଇଦେଇକି ବାସନ ବାସନ ମାଜିକି, ଯେହେତୁ ଅରୁଆ ରୋଷେଇ ହେବ ଆଉ ବାପା ମୋର ଯିବେ ବିଷିଆଡ଼େ, ତାଙ୍କର ଗୋଟେ ଜାଗାରେ କେଉଁଠି ଅଛି ବୋଧେ ଖାଇବା ସାଙ୍ଗ କରିକି। ତାଙ୍କ ଘରେ ଗୋଟେ କ'ଣ ଅଛି କ'ଣ ଅଛି ମୋତେ କହିନାହାନ୍ତି କହିଥିଲେ ଯିବା ପାଇଁ। ତ ଆମେ ଖାଲି ମାଆ ପୁଅ ଝିଅ ଏତିକି 3 ଜଣ ହିଁ ଖାଇବୁ। ତ ଯେହେତୁ ପଞ୍ଚୁକ, ସେଥିପାଇଁ କିଛି ଅରୁଆ ହିଁ ରୋଷେଇ କରିଦେବି, ଆଉ ପିଆଜ ରସୁଣ କରିବି, ଉଷୁନ ବି କରିବି, ଭାତ ପାଣି ବସାଇ ଦେଇଛି। ଆଉ ମୋ ପୁଅ ବି ଆଜି ଯେହେତୁ ଶନିବାର ସ୍କୁଲରୁ ପଳେଇ ଆସିଲାଣି, ଦେଖନ୍ତୁ କ'ଣ କରୁଛି ସେ। ତାକୁ ଟିକେ ଭୋଗ ଦେଇଥିଲି, ତାଙ୍କର ଯେ ଦେଇଥିଲେ ବୋଉ ଭୋଗ ଦେଇଥିଲେ, ତ ସେ ଭୋଗ ଟିକେ ଦେଇଦେଲି, ସେ ଖାଇଦେଲା। ଖାଇଦେଇକି ମାକି ବସି ପାଠ କରୁଛି, ଆଉ ଡ୍ରେସ୍ ପତ୍ର ବି ପକେଇଛି, କାଲି ସଫାସଫି ହେବ। ତ ବସି ପାଠ କରୁଛି, ହସ୍ତାକ୍ଷର ଦେଖୁଛି। ତା'ର ସବୁଦିନ ଫାଷ୍ଟ ହସ୍ତାକ୍ଷର ସାରି ଦେବା, କ'ଣ କହୁଛି କହ? ଆଜି ସାଧା ରୋଷେଇ, ଆଜି ଖାଲି ଭାତ ଡାଲି ବିନା ଭଜା କରିଦେବି, ଆଉ କ'ଣ କରିବି? ପନିର ମସଲା ହ୍ୟାସ୍ଟ୍ୟାଗ୍ ଦାବା ଷ୍ଟାଇଲ୍। ଏ ତୁ ଯେଉଁ ଇଏ ଲେଖିଥିଲା ରତିନାନ ସେଇଆକୁ କହୁଛୁ କି? ଏଇ ତତେ କମେଣ୍ଟ କରୁଛି ଦେଖ ମୋ ପୁଅ, ମୋ ଭଉଣୀ ଝିଅ ଗୋଟେ ଲେଖିଥିଲା ଯେ ହ୍ୟାସ୍ଟ୍ୟାଗ୍ ପନିର କୋପ୍ତା ପଡ଼ିଥିଲା, ମୁଁ ସେଇଆକୁ ସିଏ କହୁଛି। କହିଲା ପନିର ମସଲା ହ୍ୟାସ୍ଟ୍ୟାଗ୍ ଦାବା ଷ୍ଟାଇଲ୍। ରତି ଯଦି ମୋ ଏ ଭିଡ଼ିଓ ଦେଖୁଥିବୁ, ଦେଖ ତତେ କେମିତି କମେଡ଼ି କରୁଛି ସିଏ ମୋ ପୁଅ। ଦେଖେ ଆଇଲେ ତାଙ୍କଠୁ ଛେଚି ଅନେଇଲୁ, ରତି ନହେଲେ ଶବ ଧରିକି ଆସିବ ତତେ ସାଧା କରିଦେବି। ହଁ ସାଧା ରୋଷେଇ କରିଦେଉଛି ହେଲା, ଭାତ ଡାଲି ନା ନ କରିବି କହିସାର ହେ ବା, ଡାଲି କରିବି ନା ନ କରିବି କହ? ସେ ତାର କ'ଣ ପକେଇଦେଲା, କହିଲା ଡାଲି କରିବୁ, ମୁଁ ତାକୁ ଡାଲି ନା ଡାଲମା ଅପସନ୍ରେ ରଖିଲି। ତ କହିଲା ତାର କ'ଣ କହିଲା, କ'ଣ ଯାହା କହିଲୁ? ଅଲ୍ ମଲ୍ଡିଂ ଦଲ କ'ଣ କହିଲା? କହିଦେଲା କହିଲା ଡାଲି କରିବୁ, ଝାଡ଼ୁ ଡାଲି ହିଁ କରିଥାନ୍ତି, ସେ କେଉଁ କି ନ କେଉଁ ଡାଲି ହିଁ କରିଥାନ୍ତି। ଡାଲମା ଲଗାତାର 2-3 ଦିନ ହେଇଗଲାଣି, ତ ଡାଲି ହିଁ କରିବି, ଆଉ ବାକି ବିନ୍ ଆଳୁ ଭାଜିବି, ଆଉ ପରିବା ଦେଖିନି କ'ଣ ଅଛି, ମନେ ପଡ଼ୁନି କ'ଣ ଅଛି ବୋଲି। ଦେଖିବା ଆଉ ଯଦି କ'ଣ ଥିବ କରିବି, ନ ନାଇଁ ଖାଲି ସେମିତି ଖାଇଦେବ ଆଉ ଦେଖାଯାଉ। ତ ଅରୁଆରେ କଥା ମୋତେ ବହୁତ ଭଲ ଲାଗେ, ସେ ଯାହା ବି ସେ ଆଳୁ ଭର୍ତ୍ତା ହଉ, ଭଜା ହଉ, ଯାହା ବି ହଉ, ଅରୁଆରେ ବିନା ପେଜଣ କଲେ ମୋତେ ବହୁତ ପସନ୍ଦ। କାହାର କ'ଣ ପସନ୍ଦ କରିଦେବି, ମୋର ବି ଭାରି ପସନ୍ଦ। ରଖୁଛି, ରୋଷେଇ ସାରିଲେ କଥା ହେବି। ଶୁଣୁଛୁ କେତେ 6:00 ବାଜିବ, 10 ମିନିଟ୍ ଅଛୁ। ପୁଅଟି କ'ଣ ଖାଉଛୁ? ଆଉ କ'ଣ ଖାଉଛୁ? ପୁଅର ମୋର ବସିକି ଏଠି ଖାଉଛୁ କ'ଣ? ଆଉ କ'ଣ ଖାଉଛୁ? ଉକୁଡ଼ା, ଏଇଟା କ'ଣ ଦନ ଭୋଗ ଉକୁଡ଼ା ଗୁଡ଼ା ତୁଆ ହେଇଥିଲା, କେକ୍ ଖାଉନାହାନ୍ତି ତ ମୁଁ ନାଇଁ ତୋର ମୋର ସାଙ୍ଗ ହେଇ ଖାଇଦେବା ଭଲ ଲାଗୁନି। ତୋ ବା ଆଜି ଶୋଇ କେତେବେଳେ ଉଠିଲୁ ବା? ନାଇଁ ଶୋଇବୁଛି, ମୁଁ ବଜାର ଚୁପକି ଟିଭି ଦେଖୁଥିଲା, ଯାଇକି ପଳେଇଲା ସାଇକେଲ ଚଲେଇବା, ମୁଁ ତାକୁ ଡାକିନି, ମୁଁ ଶୋଇପଡ଼ୁଛି ଆଜି ନା ବା। ଖାଇସାରିଲେ ଏବେ ପଢ଼ିବ ବସିକି, ସେ ତାଙ୍କ ଟିକେ ଖାଇଦେବୁ,
ଖାଏନି ତ ଖୁଡ଼ା ବୋମ ଟିକେ ଭଲ ଲାଗୁଛି ଭୋଗ ଖୁଡ଼ା ପାଠ ବାକି ଥିଲା କାଲିର ଚିଲାଟି ଏଇନା ଯାଇକି କରିଦେବୁ ହେଲା କ'ଣ କହୁଛୁ କେମିତି ଲାଗୁଛି ଉଖୁଡ଼ା କେମିତି ଲାଗୁଛି ଉଖୁଡ଼ା ଭଲ ହେଉନି ବଢ଼ିଆ ଟେଷ୍ଟି ଲାଗୁଛି ହା କେମିତି ଦେଖୁଛି କେମିତି ପାଟିରେ ପକେଇବ ଆଙ୍କର ମୁଁ ଦେଇଦେଉଛି ତ ପାଟିରେ କେମିତି ଲାଗୁଛି କହ ଭଲ ହେଉନି ଆମେ ଟିକେ ଖାଇସାରିଲା ପରେ ତା'ପରେ ସେ ପଢ଼ିବାକୁ ବସିବ ମୁଁ ପଢ଼େଇବି ତା'ପରେ ଯେଉଁ କଥା ହଁ ଆଠଟା ପାଞ୍ଚ ମୋ ପୁଅଙ୍କୁ ପାଠ ଦେଇଦେଇଥିଲି ତ ସେ ପାଠ କରୁଛି ଘୋଷାଘୋଷି କରୁଛି ତା'ର ପାଠରେ ଲାଗିଛି କାଲି ପାଇଁ ବି ପାଠ ଦେଇଦେଇଛି କାଲି ଯେହେତୁ ସ୍କୁଲ ଛୁଟି ଅଛି ତ ତା'ର ରୁଟିନ୍ ଅନୁସାରେ ତାକୁ ପାଠ ଦେଇଦେଇଛି ମୁଁ ବସି କରିବୁ ସକାଳୁ ମୁଁ ପଢ଼େଇ ପାରେନି ତାକୁ ବସିକି ତ ସେଥିପାଇଁ ସକାଳ ପାଇଁ ପାଠ କିଛି ଦେଇଦେଇଥାଏ ତ ସେ ତା'ର ଉଠିକି ତା'ର ତା କାମ ସବୁ ସାରିକି ଗାଧେଇ ପାଧେଇ ଖାଇପିଇ ବସି ପାଠ କରିବ କେତେ ସମୟ ହେଲାଣି ବସିଲାଣି ମିଡ଼ି ମୁଡ଼ି ହେଉଛି ସରିଲାଣି ହଁ ସାରିଦେ ସାରିଦେ ତା ବ୍ୟାଗ ବହିପତ୍ରଟା ପକେଇ ତା ବ୍ୟାଗ ଗୁଡ଼ା ଚିରି ଯାଇଛି ନା ମୁଁ ତା ନେଇଗଲି ସିଲେଇ କରିବାକୁ ଏଠି ତାକୁ ସିଲେଇ କରିଥିଲି ବସିକି ତା ବ୍ୟାଗ ତାକୁ ଟୋଟାଲ୍ ଏଇଟା ଟୋଟାଲ୍ ସାଇଡ଼୍ଟା ଖୋଲିଦେଇଛି ଏଇ ସାଇଡ଼୍ଟା ଟୋଟାଲ୍ ଖୋଲିଦେଇଥିଲା ମୁଁ ତାକୁ ଏଇନା ବସି ସିଲେଇ କରେ ତ ଛୋଟିକାରେ ସିଲେଇ କରିବା କଥା ନୁହଁ ମାନେ ଲୁଗାପଟା ସିଲେଇ କରିବା କଥା ନୁହଁ ବ୍ୟାଗ୍ଟା ଖୋଲିଯାଇଛି ଆଉ କ'ଣ କରିବ ବାଧ୍ୟ ହେଇକି ତାକୁ ଏଇଟା ସିଲେଇ କରି ବସିକି ଏଠି ରୁଟି କରିବି ଭାତ ଅରୁଆ ଭାତ ହେଉଛି ମୋ ପୁଅ କିଛି ଖାଇବ ତ ଅରୁଆ ଭାତ ଡାଲି ଭଜା ଆଉ କ'ଣ ଲଗେଇ ଖାଇବାକୁ କରିବି ତାକୁ ତାକୁ ଦେଇଦେଲି ସେଥିରେ ଖାଇଦେବ ଆଉ ବାକି ରୁଟି ଆମେ ସବୁ ଖାଇବୁ ଆଉ କରିଦେବି ରୁଟି ଫୁଟି ବହୁତ ଡେରି ବି ହେଲାଣି ବସିକି ବୋର୍ ଲାଗିଲାଣି ଏଠି ସିଲେଇ କରୁଥିଲି ମୋ ହାତରେ ଛୁଞ୍ଚି ଫୁଟିଗଲା ଏଠି ବ୍ଲଡ଼୍ ବାହାରିଲା ଦେହ ପାଠ କରିଦେ ସରିଲା ସେଇଟା କ'ଣ ଧରିଛୁ ଦେଖେଇଲୁ ଏଇଟା କ'ଣ ତ ଆର୍ ଲେଖି ଦେଇଛ ରିମୁନ୍ ରିମୁନ୍ ଦେଇ କଲୁ ଦିବ୍ୟାଂଶୁ ହେଲାନି ହେଲାନି ତୁ କାଗଜ ଉପରେ ରଖିଲା ଜଣାପଡ଼ୁନି ଏଇ ବେଡ଼ସିଟ୍ ଉପରେ ଥିବ ବେଡ଼ସିଟ୍ ଉପରେ ତ ସ୍ପଷ୍ଟ ଦେଖାଯିବ କ'ଣ ତାର ଉପରେ ଚଲେଇଛି ହେଇଗଲା ଡି ରାଇନ୍ ସବୁ ବସିଲୁ ବାବା ଅନାଇଲୁ ଅନା ରାଇନ୍ସ ଘୋଷିଲୁ ଦେଖ ଦେଖ ଆରେ ଗୋଟେ ଗୀତ ବୋଲୁ ରାଇମ୍ସ କେଉଁ ରାଇମ୍ସଟା ଘୋଷିଛୁ କହିଲୁ ରାଇମ୍ସଟା କହିଲୁ କେମିତି ସିଏ କେମିତି କହୁଥିଲା ମୁଁ କେମିତି ପଢୁଥିଲା ହଁ କ'ଣ ସେଇଟା ତମେ ଚାଲୁଛ ତା'ପରେ ତା'ପରେ ମିଛି ମିଛିକା ଖାଲି ଦୋଷ ଦେଇ ଦେଉଛ ଆଉ ଜଣେ ଯେଉଁ କରୁଥିଲା ମୁହଁ ମୋଡ଼ୁଛ କେମିତି ମୋଡ଼ିଦେଲା ମୁଁ ଏଟାକୁ କହିଦେନି ଆହୁରି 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 ତୁମେ ମୁହଁ ମୋଡ଼ି ଦେଉଛ କେମିତି ମୋଡ଼ିଦେଲା ମୋ ପୁଅ ହସି ହସି ରହିଛି ସେ ମୁହଁ ମୋଡ଼ାକୁ ଦେଖିକି କହିକି ଆଜ୍ଞା ପାଞ୍ଚ ମିନିଟ୍ ଘଣ୍ଟା ହସିଲା କହିଲେ ଦେଖିଲୁ ସେ କେମିତି ମୁହଁଟାକୁ ମୋଡ଼ୁଛି ଜାଣ ଏମିତି ମଜା ମସ୍ତିରେ ସବୁ ଚାଲିଥାଏ ପାଠ ବାକି କରିଦେ ଆଠଟା ପାଞ୍ଚ ହେଲାଣି ଆଜି ବହୁତ ଡେରିରେ ପଢ଼ିବାକୁ ମୋ ପୁଅଟି ବସିଛି ହେଙ୍ଗିଳାମି କଲା ପାଠରେ ମୁଁ ପଢ଼ିବିନି ଡେରି କରି ପଢ଼ିବି ଏମିତି ହେଇକି ଚାଲିଲା ତ ଛଅଟା ବେଳେ ବସିବାକୁ ପଢ଼ିବାକୁ ବସିଲା ଆଠଟା ପାଞ୍ଚ ହେଇଛି ବସି ପାଠ କରିଦେ ଆଉ ଟିକେ ଅଛି କରିଦେ ସଜିବ ଆଉ ଆଉ ଅଧ ଭିତରେ ସଜିବ କରିଦେ କରିଦେ ଯା ସୁନା ପୁଅ ଯା ଯା ମୋ ସୁନା ପୁଅ କଥା ମାନେ ଯା ତାଙ୍କ ରାଧାକୃଷ୍ଣ ଠାକୁର ଦେଖିଛୁ ଦେଖିଛୁ ରାଧାକୃଷ୍ଣ ଠାକୁର ଦେଖିଛୁ ମୁଁ ବି ଆଜି ଯାଇଥିଲି ବା ଭିଡ଼ିଓ କରିଛି ସେଦିନ ଶକ୍ତି କ'ଣ କରିଛି ମୋତେ କହିଲା ମୁଁ ତ କ'ଣ ଗୋଟେ ପକେଇ ଦେଇଥିଲା କ'ଣ ଗୋଟେ ପକେଇ ଦେଇଥିଲା ମୁଁ କହିଲି କ'ଣ ପକେଇଛୁ ଶକ୍ତି ସିଏ ଛୋଟ ପିଲାରେ ରାଗି ମୋତେ କହୁଛି ଛେନା ଗୁଡ଼ ପାଚିଲା କଦଳୀ ରାଗି କହିଲା ତା ମାମା କହିଲା ହେ ଏମିତି କ'ଣ କୁହନ୍ତି କହିଲା ସେଇଠୁ ବିରା ଯୋଗୁଁ ପଚାରିଲି ମୁଁ କିଏ କହିଲା ନା ଶକ୍ତି କହିଲା ଗଲା ତା'ପରେ ସେଇଠୁ ଆଜି ପଚାରିଲି ମୁଁ ଆଜି ନା କାଲି କେଉଁଦିନ ପଚାରିଲି କାଲି ପଚାରିଲି ମୁଁ କହିଲି ଆଉ ଶକ୍ତି କ'ଣ କହିଲୁ ଛେନା ଗୁଡ଼ ପାଚିଲା କଦଳୀ ଆଉ ତୋ ମାମା ବୋଧେ ଭୋଗ ଦେଇଥିଲା ସେଇଟାକୁ ବୋଧେ କହିଦେଇଛୁ ଆଉ କହିଲା ନା ନା ମୁଁ ନଡ଼ିଆ କହିନି କହିଲା ମୁଁ ନଡ଼ିଆ କହିନି ଖାଲି ଛେନା ଗୁଡ଼ ପାଚିଲା କଦଳୀ କହିଛି ଏମିତି ଛୁଆଙ୍କର ଗୋଟେ ଗୋଟେ କଥା ଭାରି ଭଲ ଲାଗେ ଶୁଣିବାକୁ
ସେତିକି ରେଷ୍ଟ ନେଇ ବାବା ପାଠ କରିଦେ ଯା ଯା ପାଠ କରିଦେ ଯା ଯା ମୁଁ ଯାଉଛି ମୁଁ ଏଇଟା ସବୁ ପକେଇଛି ତୋ ବ୍ୟାଗ୍ରେ ଏତିକି ସବୁ ଧୂଳି ବାହାରିଛି ଦେଖିବୁ ବା କେଜି ଯାଇପାରିଛି ସବୁ ଓଳିଆ ହେଇକି ଫୋପାଡ଼ିବି ତାପରେ ଯାଇକି ରୋଷେଇ ସଜା କରିବି ମୁଁ ସିଲେଇ କରିଦେଇଛି ଦେଖ ତା ପୁରା ଭଲସେ ସିଲେଇ କରିଦେଇଛି ଦେଖ ଆଉ କେଉଁଠି ନାହିଁ ଦେଖ ଆଉ କେଉଁଠି ତ ବାକି ନାହିଁ ଦେଖ ମୁଁ ଭଲସେ ସିଲେଇ କରିଦେଇଛି ସିଲେଇ ବାଲା ବି ଏମିତି ସିଲେଇ କରିବିନି ମୁଁ ତ ବ୍ୟାଗ୍କୁ ଏମିତି ସିଲେଇ କରିଦେଇଛି ସେ ବ୍ୟାଗ୍ ବି କହିବ କହିବ ମୁଁ ଆଉ ଖୋଲିନଥିଲି ବୋଧେ ଭିତରପଟୁ କ'ଣ ସିଲେଇ କରିବ ଭିତରପଟୁ କରିବନି ଭିତରପଟଟା ଖୋଲିଛି ଖୋଲିଥାଉ ବାହାରପଟୁ ସେ ଥିଲା ମୁଁ ସିଲେଇ କରିଦେଇଛି ଦେଖ ଆଠଟା ଦଶ ହେଲାଣି ଭିଡ଼ିଓ କରି କରି ବହୁତ ଡେରି ହେଲାଣି ଆଉ ରୋଷେଇ ବି କରିନି ବାବୁ ଏଇନା ଚାଲି ଆସିବେ ମୋ ଝିଅ ତା'ର ତଳେ ବସିକି ପଢ଼ୁଛି ରଖୁଛି ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ନା ବା କହ ମୋ ଚ୍ୟାନେଲ୍ ବିଷୟରେ କିଛି କହ ତାପରେ ତାପରେ କ'ଣ ନମସ୍ତେ କେମିତି ନମସ୍ତେ ଏମିତି ଏଇଟା କେଉଁ କେଉଁଠି କୁହନ୍ତି ଜାପାନରେ କୁହନ୍ତି ଏମିତି ନା କହିଲ ଏମିତି କୁହନ୍ତି ହଉ ମୋ ପୁଅ କଥା ରଖେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ ତ ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି ତ ଧୀରେ ଧୀରେ ନିହାତି ଭାବରେ ଭଲସେ ଭିଡ଼ିଓ କରିବି ରଖୁଛି।